ଓଡ଼ିଶାର ଦ୍ୱିତୀୟ କାଶୀରାମ କୁହାଯାଉଥିବା ଓଡ଼ିଶା ବହୁଜନ ନାୟକ ମାନ୍ୟବର ସୁରଜ ସୁନାଙ୍କ 81ତମ ଜନ୍ମ ଜୟନ୍ତୀ ତାଙ୍କ ବାସଭବନ ଝାରସୁଗୁଡ଼ା ଜିଲ୍ଲା ବସପା କମିଟି ଦ୍ୱାରା ଆଜି ସନ୍ଧ୍ୟାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ବସପା ପ୍ରଭାରୀ ଶ୍ରୀମାନ ସୀତାରାମ ରୋ ହେଦା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲା ବେଳେ ଜିଲ୍ଲା ବସପା ସଭାପତି ଶ୍ରୀମାନ କାର୍ତ୍ତିକେଶ୍ୱର ଘୋଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସୀତାରାମ ବାବୁଙ୍କ ପତ୍ନୀ ତଥା ଝିଅ ମଧ୍ୟ ଉପସ୍ଥିତ ରହି ସୁରଥ ସୁନାକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଠିକ୍ ସେହିପରି ବହୁଜନ କର୍ମୀ କାଳିଚରଣ ସୁନା, ଅମିତ କୁମାର ଦୀପ ଓ ତାଙ୍କ ପରିବାର ତଥା ସୁରଥ ସୁନାଙ୍କ ପତ୍ନୀ ଝିଅ ପଦ୍ମିନୀ ମିନୁ ଗୁରୁ ଓ ପୁଅ ଅନିଲ ସୁନା, ବୋହୁ ତଥା ତାଙ୍କ ନାତି ଏମ୍ ବି କୁମାର ସମେତ ଅନ୍ୟାନ୍ୟ ନାତି ନାତୁଣୀ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶା ବହୁଜନ ଆନ୍ଦୋଳନରେ ସୁରଜ ସୁମିନାଙ୍କ ଭୂମିକା ବିଷୟରେ ସବିଶେଷ ତଥ୍ୟ ରଖି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀ ସ୍ମୃତି ଚାରଣା କରିଥିଲେ। ଶେଷରେ ଜୟ ଭୀମ ଜୟ ଭାରତ ଜୟ ସୁରଜ ଜୟ ବସପା ସ୍ଲୋଗାନ ଦେଇ ସଭାକୁ ସାଙ୍ଗ କରାଯାଇଥିଲା। ଏହି ଜୟନ୍ତୀକୁ ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ପାଳନ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ଘଟଣାସ୍ଥଳରୁ ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ ଓ ନ୍ୟୁଜ୍।